ବୁଝିଗଲି ଠାକୁର ଆଜି ସବୁ ମୁଁ ବୁଝିଗଲି କରିଥିବା କର୍ମର ଫଳ ଏ ଜନ୍ମରେ ମୋତେ ଭୋଗିବାକୁ ପଡ଼ିଲା ଆଉ ତୁମକୁ ଅଭିମାନ କରି କହିବି ନାହିଁ ଠାକୁରେ ବଡ଼ ବେଦରଦୀ କଳା ଶାନ୍ତ ଆଜିଠାରୁ କହିବି ବଡ଼ ଦରଦୀ ମୋ କଳା ଶାନ୍ତ बहु पथ अतिक्रम करी मु थकी पड़िली हाँ सहज तुम गोटाए अंधुणी पथ मते दिशब केमिति मु चलिबी केमिति सहज तुम गोटाए जन्म दुखिनीटिए ए ठाकुरे आउ केते दुख कष्ट देले तुम मन शांत हो ठाकुरे एते पथ अतिक्रम करी आसरा भितरे कहारी के मुँह देखी पारली नहीं ना सदन भाई ना मथान कि बापा बो कहारी के मुँह देखी पारली नहीं ठाकुर तुम्हें मते तांको सह भेट कराई दियो ठाकुर तुम्हें मते तांको सह भेट कराई दियो भाउज मते क्षमा कर देव भाउज कि मदना मते क्षमा कर देव मदना मु जानी भाउज मु जो पाप करी मो पापर प्रायश्चित नहीं तथापि कहूँ भाउज ए अभागटा को क्षमा कर देव भाउज ए अभागटा को क्षमा कर देव अरे फागेला मु परा हेउची महाजाति पृथ्वी पर सहिबार शक्ति मते भगवान देइछंती मदन मु भगवान को पाखरे एतिकी प्रार्थना करूची मदन भगवान तुमको सद्बुद्धि दियंतु भल मनुष्यटे होई ए संसार पथरे बाट चल नहीं भाउज मु जो पाप करी भगवान मते केबे भी क्षमा करिबे हे मदन तथापि भाउज तथापि मु तुमको हाथ जोड़ी क्षमा मागुची तुम्हें जानिछ भाउज ए कली जुगर जीवंत देवता प्रभु जगन्नाथ मो आखि खोली देइछंती भाउज ए भाउज तुम्हें जानिछ एई पाप हातरे मु तुम आखि दीटा को फुटे ए दुनिया दांडरे अंधुड़ी सते देइछ मदना नियो भाउज नियो ए अस्त्र नहीं मो आखि दीटा को भाउज ए अस्त्र नहीं मो आखि दीटा को फुटे दियो अरे पागेला मु पर हेउची तुम मा हो एमिति भूल कण मु करि पारिबी मु जानिछि भाउज तुम्हें पारिबनी किंतु मु पारिबी भाउज मु जेमिति पाप हातरे तुम आखि दीटा को फुटाई देइछे एई पाप हातरे मो आखि दीटा को आज फुटाई देबी आ ए दुनिया दांडरे मु अंध होई जिबे अंध आखि फुटाई देबी भाउज नहीं मारी मो निज
ତୁ ଏ କ'ଣ କରୁଛୁ ରେ ପାଗଳା? ତୋର କିଛି ହବନି ରେ ପାଗଳା। ତୋ ପାଖରେ ତୋ ବଡ଼ ଭାଇ ସଦନ ଆସିଯାଇଛି। ତୁ କିଛି ଚିନ୍ତା କର ନା। ଆ ମତେ ଥରେ ଭାଇ ବୋଲି ଡାକି। ଆରେ ମଦନ ମତେ ଭାଇ ବୋଲି ଥରେ ଡାକ ମଦନ। ଭାଇ ତମେ ଆସିଛ ଭାଇ? ଭାଇ କିଏ କାହାର ଭାଇ ଆଉ କିଏ କାହାର ଭଉଣୀ? ହଁ ଥିଲା ମୋର ଭଉଣୀ ବୋଲି କିଏ ଜଣେ ଥିଲା, କିନ୍ତୁ ଏଇ କିଛି ଦିନ ପୂର୍ବରୁ ସିଏ ମତେ ମାରି ଏସବୁ ପାଇଁ ଭାଉଛ ତାହେଲେ ଏ କ'ଣ କହୁଛୁ? ଏସବୁ ପାଇଁ ଦାୟୀ ହେଉଛି ସେ ରଘୁରାମ ପାଣ୍ଡେ ଆଉ ସେ ଟିଙ୍କ ଗୋସାଇ। ସେ ଟିଙ୍କ ଗୋସାଇ ଚକ୍ରାନ୍ତ କରି ଆମ ସୁନାର ସଂସାରଟାକୁ ଭାଙ୍ଗି ଦେଇଛି। ଏ କ'ଣ କହୁଛୁ? ମାରିଦେବି ଭାଇ। ଆଉ ଥରେ ମାତ୍ର ଏ ପାପ ହାତରେ ପାପ କରିବେ। ସେ ପାପି ଦିଟାଙ୍କୁ ଦେବି ଜୀବନ୍ତ ସମାଧି। ଏ ବଦନ, ତୋ ବଡ଼ ଭାଇ ସଦନ ତତେ ଆଦେଶ ଦଉଛି, ଆମର ସୁନାର ସଂସାରକୁ ଯିଏ ଚୁନା କରିଛି, ତୋ ଯା ତାଙ୍କ ମାନଙ୍କ ଠାରୁ ଚରମ ପ୍ରତିଶୋଧ। ଯା ବଦନ, এই সঙ্গে সঙ্গে যা সেମାନଙ୍କ ଠାରୁ ନବୁ ଚରମ ପ୍ରତିଶୋଧ। ଏ ବଦନ, ସେମାନଙ୍କର ଗଣ୍ଡିର ମୁଣ୍ଡ କାଟି ଆଣି ପକାଇ ଦେବୁ ଏ ଦୁନିଆ ତଟରେ। ଯା ବଦନ ଯା। କ୍ଷାମ ଦେହି ବାବୁ, ଆଜିକୁ 8 ଦିନ ହେଲା ମୋ ପେଟରେ ଆହାର ପଡ଼ିନି। ତୀରରେ କାହିଁକି କରୁଛୁ? ଯଦି ଦୟାକରି ଭିକ ଗଣ୍ଡେ ଯାଆନ୍ତ, ଖାଇ ଟିକେ ଆରାମରେ ଶୁଅନ୍ତି। ଆଉ ଆରେ ଦିନୁଷଟା କ'ଣ କହୁନା? ହେଲେ ତୁମ ପରିଚୟ? ମୁଁ ଗୋଟାଏ ଅନାଥ ବାବା। ମୋର ପରିଚୟ ବୋଲି କିଛି ନାହିଁ। ଭିକ ଦବ ନହେଲେ ଭାଇ, ଏ କଣ୍ଠସ୍ୱରଟା ଶୁଣିଲା ଭଳି ଲାଗୁଛି ଭାଇ। ନା, ଏଇଟା ଆଜି ସକାଳେ ମୁଁ ତିଆରି କରିଛି। ଏ ତପନା ପଳେଇବି। ଆରେ ସେ ଭିକାରୀ ହଉ କି ସେ ଅତିଥି ହଉ, ଯା ତା ମୁଖ ଦେଖି। ପ୍ରଥମେ ତା ମୁଖ ଦର୍ଶନ କରିବା, ତାପରେ ତାକୁ ଅତିଥି ସତ୍କାର କରିବା। ଆରେ ଯା। ମୁଁ ଅଭିଶାପ ପାଇଛି। ମୋ ମୁଖ ଦର୍ଶନ କରିବ ଶଳା ସେ 7 ପୁରୁଷ ଯାଙ୍ଗେ ବାନ୍ଧ। ମୋ ମୁଖ ଦର୍ଶନ କରେନି। ଯାହା ଦବା କଥା ଦେଇଦିଅ, ମୁଁ ଖାଇ ଚାଲିଛି। ଖାଇଲା ଠି ଜାଣିବି ନା। ଆରେ ମଦନ ଭାଇ, ଆଉ ବିଳମ୍ବ କାହିଁକି? ଆରେ ଯା ତା ମୁଖ ଦର୍ଶନ କରିବା ପ୍ରଥମେ, ତାପରେ ଆମେ ଦୁଇ ଭାଇ ଅତିଥି ସତ୍କାର କରିବା। ଆରେ ଯା, ବିଳମ୍ବ କରନି। ତୁମେ ଠିକ ଅଛି ଭାଇ? ବାଉଳି ହତରେ ওই 7 পুরুষ বান্ধ হইব রে। ଆରେ ମଦନ, জাগা দেখি এই মারি କିଛି ସମୟ ପୂର୍ବରୁ ସେ କ'ଣ କହୁଥିଲା? ସେ କିଛି ଖାଇବ ଭାଇ? ତୁ ଠିକ କହିଛୁ ରେ ମଦନ, ସେ କିଛି ଖାଇନି। 4-5 ଦିନ ହେଲା ପୁରା ଉପବାସ ଅଛି। ତାକୁ ଆମେ ଦୁଇ ଭାଇ ମିଶିକି ଆଜି ଖାଇବାକୁ ଦେବୁ। ଟିଙ୍କ ଗୋସାଇ, পুরা পেট ফুল করে খাইছি ভাতটা। ଭୁଲ କରିଛୁ। হ্যাঁ ତାହେଲେ ତୋତେ ହଜମ ଔଷଧ ଦରକାର। না মোর বি ছেড়া ତୁ ନିଶ୍ଚୟ ନେବୁ, କାରଣ ତୁ ଆମ ଘରକୁ ପ୍ରଥମ ଥର କରି ଆସିଛୁ ନା। ତୋତେ ଅତିଥି ସତ୍କାର କରିବା ନିହାତି ଆବଶ୍ୟକ। সে কোন কইলানি মন ধরিকি চিপি দেবি। ସବୁଦିକ ଯଦି ମୋଠେ ଛାଡ଼ିଦେବୁ, ତ ମାଇ ବାପି ଆଉ ବୁଝି ରଖିବୁନୁ ବାଦ। ସେତିକି ସାଧା। ଟିଙ୍କ ଗୋସାଇ, ହଁ ମନେ ପକାଅ, କଣ ମନେ? ମନେ ପକାଅ ପୂର୍ବ ଦିନର ଘଟଣା। ଯୋଉଦିନ ରଘୁରାମ ପାଣ୍ଡେ ଆଉ ତୁ 2 ଜଣ ମିଶି ମୋ ହାତ କାଟିଥିଲ, ସେଦିନ ତୁ ମତେ ନିର୍ମମ ଭାବେ ପ୍ରହାର କରିଥିଲୁ।
କିନ୍ତୁ ଆଜି ମୋ ଠାରୁ ନେବି ଚରମ ପ୍ରତିଶୋଧ। ହରେ ଟୁକୁ ଯୋଉ ଗଞ୍ଜିଟା କାଢିଲୁ ସେଟା ତୋ ମାଲିକ ଦେଇଥିଲା ଚୁପ୍ କର। ସିଲାଇ କୋଉଠି ହଇଲୁ ମାରି ଆରେ ମଦନ, କଣ ବେ ମଦନ ନା ଆରେ ତୁ ଅପେକ୍ଷା କରିଲୁ କ'ଣ ପାଇଁ? ସେ କୁକୁରଟାକୁ ତୁ ଭଲ ଭାବରେ ଖାଇବାକୁ ଦେ। ନେ ମଦନ, ତୋ ବଡ଼ ଭାଇ ତୋତେ ଆଦେଶ ଦଉଛି, ସେ କୁକୁରଟାକୁ ଭଲ ଭାବରେ ଖାଇ। ଓ ଆଜି ସାରା ତମ ପ୍ରେମ ଉଛୁଳି ପଡୁଛି। ସେ ଆଲି ଟିଙ୍କ। ହେ ଟିଙ୍କ ଗୋସେ ମଦନାରେ କଥା ଶୁଣ ଛଡ଼ା ୟାରି ପାଇଁ ତମ ଘର ସବୁ ନଷ୍ଟ ହେଲା ଆବେ ୟାରି ପାଇଁ ନୁହେଁ, ଆଉ କାରି ପାଇଁ ତୋରି ପାଇଁ ଆମ ସୁନାର ସଂସାରଟା ଭାଙ୍ଗି ଯାଇ। ଫକୀର ସତୀ କୋଠି ବାଡ଼ଉଛୁ ସିଧା ପାଟିକୁ ମୁତି ଦିଆ ର କହୁଛି ଅଲା ଆରେ ମତେ କାହିଁ ଦି ଜଣ ଯାକ ମାରୁଛ କିରେ? ମୁଁ କଣ କରୁଛି? ଆବେ କାହିଁକି କାହିଁକି ଆମ ସୁନାର ସଂସାରଟାକୁ ଭାଙ୍ଗି ଦେଲୁ? ମୁଁ ନାହିଁ ବଦଲ ଆଉ କି ସତ କଥାଟା କଣ ଏବେ କହୁଛି? ଆବେ କହ। ମଦନ ବାବୁ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛ? ଆରେ ଦିନୁସଟା କ'ଣ କହୁନା? ଭାଲୁ ନଚାଳି ଭାଲୁକୁ ପଚାରେ। ଓ ଧର ପାଣ୍ଡୁ ବାବୁ ଗଣ ମୁଖ୍ୟମନ୍ତ୍ରୀ ହେଇପାରିବେ? ମୋ କଥା ନ ସରେ ଆଗରୁ କହନି, ମୁଣ୍ଡ ଖରାପ କରିଦଉଛ। ଭାଲୁ ମୁଣ୍ଡ ହଲେଇ ନାହିଁ ଭାଲୁ ନଚାଳି ଭାଲୁକୁ ପଚାରେ। ଆରେ ଦିନୁସଟା କ'ଣ କହୁନା? ଆରେ ତୁ ଷଣ୍ଢି ମଝିରେ ହେଲେ ଷଣ୍ଢ ପୁରାରେ ଭାଲୁ ମୁଣ୍ଡ ହଲେଇ ହଁ କରେ। ହେଲେ ମଦନା ବାବୁ ଭାଲୁ ଯୋଉ ମୁଣ୍ଡ ହଲେଇ ହଁ ନାହିଁ କରେ ବଦେଇ ଜାଗା ଦେ। ଭାଲୁ ଯୋଉ ମୁଣ୍ଡ ହଲେଇ ହଁ ନାହିଁ କରେ ସେ ଘଣ୍ଟା ନିଜ ଇଚ୍ଛାରେ ହଁ ନାହିଁ କରେ। ଆଉ କାହା ଇଚ୍ଛାରେ? କାହା ଇଚ୍ଛାରେ ଏଇଟା ମୁଁ କହୁଛି। ସେ ଭାଲୁ ନ ଚାଲି ନାକରେ ଗୋଟାଏ ସତର ଥିବ ଉଡ଼ି ବନ୍ଧା। ଆଉ ସେ ଭାଲୁ ନ ଚାଲି ଯେମିତି ନ ଯାଏ ଭାଲୁ ତାକୁ ମୁଣ୍ଡ ହଲେଇ ହଁ ନାହିଁ କରେ। ତାପରେ କହିଲା ପଚାରୁନ ଆଉ ପଚାର। ତେବେ କାହାଣୀର ଭାଲୁଟା କିଏ? ଭାଲୁଟା ତ ଭାଲୁ ପଲା ଜଙ୍ଗଲକୁ। ଏଇ ଚୁପ୍। ତେବେ ଭାଲୁ ନଚାଳିଟା କିଏ? ବାସ କଥା ପଦେ କହିଲେ ମନକୁ ପାଇଲା ଶଳା ପାଣ୍ଡୁଆକୁ ବଇସି ଦେ। ତେବେ ଭାଲୁ ନଚାଳି ପାଣ୍ଡୁ ବାବୁ ଆଉ ଭାଲୁଟା ହେଉଛୁ ତୁ। ଭଲ କାଇଦାରେ ପୁରଉଛ ଛଡ଼ା ରାଧା ଢାଲେ ଏମିତି ପୁରେଇ ଧର ଲାଗୁଛି ଖାଲି ମୋଠି। ମୁଁ କଣ ସଂସ୍ଥା ଭାବିଲି ଓ ରାଣ୍ଡି ବନନ୍ତା ଭାବିଲେ ଯିଏ ମନ ସେ ବଜେଇ ଚାଲିଲା। ହେ ଟିଙ୍କୁ ଗୋସେ ହେଲେ ମନେ ରଖିଥ ଫକୀର ବାବୁ। ଫକୀର ବାବୁ ନା ମୋ ବାଳ ଫକୀର। ମନେ ରଖିଥା ଫକୀର ଛଡ଼ା ଯୋଉ ଭଳିଆ ମତେ ମାରିଛ ପାଣ୍ଡୁ ବାବୁ ଆସିବେ ତମ ଦି ଜଣଙ୍କୁ ହିନ୍ଦୀ ପୁରେଇବେ। ଛଡ଼ା ମତେ କାଲି ଆଖି ଆରେ ଦିନୁସଟା କ'ଣ କହୁନା? ପାଣ୍ଡୁଆକୁ ଧାଇଁଆ ସବୁ ମରିଗଲେ ବାଗ୍ୟା ସବୁ।
ମଝିକି 8 ଇଞ୍ଚ ହବ ଭିତରକୁ ପୁରେଇ ଦେଲା ଛୋଟ ଛୋଟ ହେଇ ଜୀବନ ପଳେଇବ ସବୁ ସେଇ କାଳିଆ ମୁହାର କାମ ସେ ଛଡ଼ା ଫକୀରକୁ ବଦେଇଲା ଫକୀର କହିଲା ଟିକ ଗୋସର ପାଣ୍ଡର ସବୁ ଦୋଷ ମୁଁ ଭିକ ମାଗି ଯାଉଥିଲି ମତେ ପଛାଡ଼ିଆ ପୁରେଇ ନାଳୁ ପୁଛୁ ନାଳୁ ପାଣ୍ଡୁ ଏ ଛଳେ ଯେମିତି ମତେ ମାଛନ୍ତି ସେଟାକୁ ହିନ୍ଦୀ ପୁରେଇକିରି ଘାଲି ଦେବା କଥା ସେତେବେଳେ ଦେଖିଆ କୋଉ କାଳିଆ ପିଠିରେ ପଡ଼ିବ ରେ ଫକୀରଟୁକୁ ନାମ ନବ ଛଳା ଅଚନ୍ତି ଝାକିଳେ ପଡ଼ିବ ମାର ମୁଁ ଅପେକ୍ଷା କରିଛି ବେ ମୁଁ ଏତେ ସହଜରେ ମରିବିନି ରେ ମାଇସ ଟାଣ ଅଛି ମାରନ୍ତୁ ଆଉ କ'ଣ ମୁଁ ମରିଗଲା ପରେ ବାଲୁକୁ ମାରିବ କିଏ ଦେଖିବ ଶୁଭ ଶୀଘ୍ର ଜାଣୁ ମାର ବନ୍ଧୁ ଏବେ ଚୁପ୍ ଏବେ କିଏ କାହାର ବନ୍ଧୁ ଏ ଟିଙ୍କ ଗୋସାଇଁ ଆଉ ତୋରି କଥାରେ ପଡ଼ି ମୋ ସୁନାର ସଂସାରଟା ମୁଁ ଭାଙ୍ଗି ଦେଇଛି ମରିବ ଟିଙ୍କ ଗୋସାଇଁ ଆଉ ତାପରେ ତୋରି ଭାଇ ମୋ କଲା କର୍ମର ଫଳ ମୁଁ ପାଇସାରିଛି ଭାଇ এই পাপিটাକୁ শেষ କରି ମଦନ तू आज मोरी सामने वो सारा भाई को मारी छुमाने ମୁଁ ଆଜି ତୋତେ କେବେ ନ କରିବି କ୍ଷମା ମୁଁ ଆଜି ତୋ ଠାରୁ ନେବି ଚରା ବାବା सदन तुम्हें केते बड़ भूल कर देलो पुत्र तुम्हें केते बड़ भूल कर देइछ मते क्षमा कर दियो सदन जे सर तुम्हें केते बड़ भूल कर देइछ मते क्षमा कर दियो सदन जे सदा सर्वदा सत्य धर्म न्याय पथरे चली थाए जे सदा सर्वदा हरि नाम भजन करी थाए से आज संसार मध्य दुष्ट मान को विनाश करुछि तुम्हें भूल कर देइछ पुत्र तुम्हें भूल कर देइछ कौन करी थांदी ठाकुर से कुकुरटा मो सारा भाई को मोरी सामने मारी देला कि परे सही थांदी ठाकुर कि परे मो सही थांदी तथापि तुम्हें भूल करिछ सदन तथापि तुम्हें भूल करिछ निज हस्ते निज भाई के तुम्हें बद्ध करिछ महापाप अर्चन करिछ तुम्हें निश्चय तुम्हें दंड पाइब एई कली जुगरे
অবশ্য ঠাকুরে ମୁଁ ଭୁଲ କରିଛି ଠାକୁରେ ଆପଣ ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ ଠାକୁରେ ଏ ସଦନ ସବୁ ଦଣ୍ଡ ସହିବା ପାଇଁ ପ୍ରସ୍ତୁତ ଅଛି ଠାକୁରେ ପ୍ରସ୍ତୁତ ଅଛି ସଦନ ନିଜ ହସ୍ତରେ ନିଜ ଭାଇକି ତୁମେ ବଦ୍ଧ କରିଦେଇଛ ଠାକୁରେ এই রঘুরাম পাণ্ডে হচ্ছে তোমার রক্তর ভাই ছোটবেলে তোমার ভাইকে তুমি হরেই দিয়েছ ঠাকুরে সেই ভাইকে আজ তুমি নিজ হস্তরে মারিদেল ঠাকুরে কি দোষ করিଥିଲି ମୁଁ କାହିଁକି ବସୁଧାର ସଂସାରଟାକୁ ଏପରି ଛାରଖାର କରିଦେଲ ସବୁ ଜାଣି ଶୁଣି ବସୁଧାର ସଂସାରଟାକୁ ଛାରଖାର କରିଦେଲ ଠାକୁରେ সুদামা କି ଦୋଷ କରିଥିଲି ଠାକୁରେ କି ଦୋଷ କରିଥିଲି ମୁଁ শুণ সুদামা ପ୍ରଭୁ এই সংসার মধ্যে যে গর্ব অহংকার করে থাকে তা গর্ব অহংকার দিনে মু নিশ্চয় ভাঙ্গি দেইথাই তোমার পুত্র মদন এই সংসার মধ্যে বহুত পাপ কর্ম করেছি আর মধ্য গর্ব অহংকার করেছি তেণু সে নিশ্চিত দণ্ড পাইছি মন দুঃখ করনি তুমি সদা সর্বদা সত্য ধর্ম ন্যায় পথে চালিছ কেবল তোমারি পাই तुम पुत्र को मु क्षमा करदेवी आ तुम पुत्र को मु ही जीवदान देवी सदा सर्वदा अल्लाह अकबर कहे मु ही अल्लाह मु ही ईश्वर जहाँ तुम्हारी इच्छा ठाकुरे जहाँ तुम्हारी इच्छा এই সংসার মধ্যে সমস্তে হেউছন্তি মোর প্রিয় ভক্ত ভক্ত মানଙ୍କର দুঃখରେ ମୁଁ ହୋଇଥାଏ ଦୁଃଖୀ ଭକ୍ତ ମାନଙ୍କର ସୁଖରେ ମୁଁ ହୋଇଥାଏ ସୁଖୀ এই ପୁତ୍ର ମଦନ ହେଉଛି ମୋହରି ଭକ୍ତ ନିଜର ଭୁଲ ନିଜେ ଆଜି ବୁଝିପାରିଛି ମୁଁ ଆଜି ତାକୁ ଜୀବଦାନ ଦେବି ଜୀବଦାନ ଦେବି हे प्रभु कलिजुगर जीवंत देवता प्रभु जगन्नाथ मत क्षमा करदेव प्रभु मत क्षमा करदेव শুণ পুত্র মদন যদি তুমি ক্ষমা চাহ তাহলে এই অন্ধুণী রাধা মথারে তোমাকে সিন্দুর দেওয়াকে ହିଁ ପଡ଼ିବ निश्चय प्रभु मु निश्चय राधा मथारे सिंदूर देवी যাও পুত্র মোহরি সম্মুখরে রাধা মথারে সিন্দুর দিও মা রাধা ବହୁତ ଦୁଃଖ କଷ୍ଟ ସହିଛୁ ରେ ମା ବହୁତ ଦୁଃଖ କଷ୍ଟ ସହିଛୁ ମୁଁ ତତେ ଆଜି ଚକ୍ଷୁଦାନ ଦେବି ରେ ମା ଚକ୍ଷୁଦାନ ଦେବି যাও পুত্র মদন মোহরি সম্মুখরে রাধা মথারে সিন্দুর দিও
ତୁମେ ସଦା ସର୍ବଦା ସତ୍ୟ ଧର୍ମ ନ୍ୟାୟର ପଥରେ ଚାଲିଛ। ପୂର୍ବ ଜନ୍ମରେ ମୁଁ ତୁମକୁ କଥା ଦେଇଥିଲି ଶ୍ରୀଅଙ୍ଗରେ ଲୀନ କରିବା ପାଇଁ। ସେହି ସମୟ ଆସିଯାଇଛି ପୁତ୍ର, ଆସ ଶ୍ରୀଅଙ୍ଗରେ ମୋର ଲୀନ ହୋଇଯାଅ। ଅବଶ୍ୟ ଠାକୁର, ଅବଶ୍ୟ ଏମି ଛମାୟା ସଂସାରରେ ବଞ୍ଚି ରହିବା ମୋର କୌଣସି ଆବଶ୍ୟକ ନାହିଁ ଠାକୁର। ମୁଁ ଆଜି ତୁମରି ଚରଣରେ ଲୀନ ହେବାକୁ ଚାହୁଁଛି। ମୋତେ ଆଶୀର୍ବାଦ ଦିଅନ୍ତୁ ଠାକୁର, ମୋତେ ଆଶୀର୍ବାଦ ଦିଅନ୍ତୁ। ଆରେ ଏ ପାଗଳ, ମନେ ପକାଅ ପୂର୍ବ ଦିନର ଘଟଣା। ତୁ ଦିନେ ମୋତେ କହୁଥିଲୁ ନା ଭାଇ ତୁମେ ସଦା ସର୍ବଦା ଆଲ୍ଲାହକୁ କବର କୁହ, କିନ୍ତୁ ନାଇଁରେ ପାଗଳା, ତୁ ଆଜିଠାରୁ ସବୁଦିନ କହିବୁ, ଆଜିଠାରୁ ସବୁଦିନ କହିବୁ ବଡ଼ ଦରଦି ମୋ ଶାନ୍ତ জীবন তাতে ছাড়িয়ে সব